ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ପଳେଇ ଆସିଥିଲି ଆଜି ଛାତ ଉପରୁ। ଯେହେତୁ ମାଟି ଯାକ ସବୁ ଥିଲା, ତ ମୁଁ ସବୁ ଟ୍ରେରେ ଭର୍ତ୍ତି କରିଦେବି ବୋଲି ଆସିଥିଲି। ତ ଆଜି ବି ଟିକେ କୁହୁଡ଼ି ପଡ଼ିଥିଲା, ଯେହେତୁ ଟିକେ ଶୀତ ବି ଲାଗୁଥିଲା, ହେଲେ ବି ମାଟି ଯାକ ସବୁ ଟ୍ରେରେ ଭର୍ତ୍ତି କରିଦେଇଥିଲି। ତ ମାତ୍ର 3ଟା ଟ୍ରେରେ ହିଁ ଭର୍ତ୍ତି ହେଇପାରିଲା, ତ ମାଟି ସରିଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି, ଗୋଟେ ଫୁଲଟେ ଫୁଟିଥିଲା, ତ ଆସନ୍ତୁ ଦେଖାଉଛି। ଦେଖନ୍ତୁ, ଫୁଲଟା ବି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ କ୍ୟୁଟ୍ ଫୁଲଟା ବି ହେଇଥିଲା। ଆହୁରି 4ଟା କଢ଼ ବି ଅଛି। ତାପରେ ମୁଁ ପଳେଇ ଆସିଥିଲି ତଳକୁ ଟିକେ ଫ୍ରେଶ୍ ହେବା ପାଇଁ। ଯେହେତୁ ମୁଁ ଗାଧେଇ ନଥିଲି, ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ତାପରେ ଯେତେ ଶୀତ, ବାପରେ, ପାଣିରେ ହାତ ମାରିବାକୁ ବି ଇଚ୍ଛା, ତ ଗୋଟେ ଚୁଟକିରେ ବି ମୁଁ ରେଡ଼ି ହେଇକି ପଳେଇ ଆସିଥିଲି। ତାପରେ ଆସନ୍ତୁ ଦେଖିଏ କିଏ ଆସିଛି। ଇଏ ଦୁଇ ଜଣ ହେଉଛନ୍ତି ମୋ ଗେଲି ନଣନ୍ଦ, ତ ଏ ମୋ ଭାଣେଜୀ। ତ ସିଏ ଗୋଟେ ପିଲା ବିଜି ଥିଲେ। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ତ ଆଜି ଚିକେନ୍ ଯେହେତୁ କରୁଥିଲି, ମୋ ନଣନ୍ଦ ମାନେ ଆସିଥିଲେ, ତ ମୁଁ ଆଜି ଚିକେନ୍ କରିଦେଇଥିଲି। ତାପରେ ରୋଷେଇ କରିକି ମୁଁ ଟିକେ ଷ୍ଟାଇଲ୍ ମାରିଦେଇଥିଲି। ତାପରେ ସବୁ ମସଲା ମସଲି ପକେଇକି ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେଇଥିଲି। ଘାଣ୍ଟା ଘାଣ୍ଟି କରିସାରିଲା ପରେ ଟିକେ କିଚେନ୍ କିଙ୍ଗ ଯେମିତି ହେଲେ ପଡ଼ିବ ନା, କିଚେନ୍ କିଙ୍ଗରେ ରୋଷେଇ ହେଉଛି, ତ ସେଇଟା କେମିତି ପଡ଼ିବନି? ସେଇଟା ପକେଇ ସାରିଲା ପରେ କଚ କଚ କରିଦେଲି ଟିକେ। ତାପରେ ପକେଇ ଦେଇଥିଲି ପାଣି ଟିକେ। ପାଣି ପକେଇ ସାରିଲା ପରେ ଚିକେନଟାକୁ ଆଣିକି ଢାସ୍ କିନା ଗଡ଼େଇ ଦେଇଥିଲି, ମାନେ ସେଇଥିରେ ପକେଇ ଦେଇଥିଲି। ମୁଁ ଆଉ ଭାବିଲି ଫୋପାଡ଼ି ଦେବି, ନାଇଁ ନାଇଁ, ସେ ଗଡ଼େଇକି ଟିକେ ତାକୁ କଚ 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 କରିକି ସବୁ ଘଣ୍ଟା ଘଣ୍ଟି କରିଦେଇଥିଲି। ତ ଆଜି ମୋର କ୍ୟାମେରାମ୍ୟାନ୍ ଥିଲା ମୋ ନଣନ୍ଦ, ଯେହେତୁ ଆସିଥିଲା। ତ ରୋଷେଇ କରିସାରିଲା ପରେ ଆମେ 3 ଜଣ ଯାକ ବସି ପକେଇଥିଲୁ ଖାଇବା ପାଇଁ। ତ ଦେଖନ୍ତୁ, ଚିକେନଟା ବହୁତ ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ଭଲ ଲାଗୁଥିଲା। ଯେହେତୁ ମୁଁ କରିଛି, ଟେଷ୍ଟ କେମିତି ହେବନି?